ଦରମା କିଛି ନାହିଁ, 7 ବର୍ଷ ହେଲାଣି କଲାଣୁ, କିଛି ଦରମା ନାହିଁ। ଖାଲି ଆମେ ଲୋକଙ୍କୁ ଖାଲି ଯୋଗାଉଛୁ ଗ୍ୟାସ ଆଣିକି, ଆଉ ଆମକୁ କହିଲେ 5000 ନାହିଁ ମିଳିବ, କିଛି ମିଳୁନି। ଆଉ ଦାବି ଆଣିଛୁ ଆମେ ଦରମା ପାଇବା ପାଇଁ, ଆଉ ଆମେ ଇଏ କରିବୁ ବୋଲି ଆମର କେମିତି କାମ, ସେଇଟା ଦାବି ଦେବେ ଆମକୁ। ଆଉ ନା ଚଳିପାରୁନୁ, କିଛି ନାହିଁ କିଛି ନାହିଁ, କିଛି ପଇସା ନାହିଁ, ଆମେ ମାଗଣାରେ କଟୁଛୁ। ପ୍ରତ୍ୟେକ ଦିନ ଆମେ 2 ଘଣ୍ଟା 3 ଘଣ୍ଟା ସମୟ ଦେଉଛୁ, ମାଗଣା ତ ଖଟିବା କଥା, ଆଉ 2 ଘଣ୍ଟା ସମୟ ଦେଉଛୁ। ଆଉ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।